ଜୟ ଜଗନ୍ନାଥ। ମୋର ଗୋଟିଏ କବିତା ରଚନା କରିଛି, ଯାହାର ଶୀର୍ଷକ ହେଉଛି ମୃତ୍ୟୁ। ମୃତ୍ୟୁକୁ ନେଇ ଆମେମାନେ ଯେତିକି ବ୍ୟତିବ୍ୟସ୍ତ ହେଉଛେ, ମୃତ୍ୟୁ କେମିତି ହୁଏ, କ'ଣ ହୁଏ, ତାକୁ ନେଇକରି ମୁଁ ଏଇଟା ମୋର ନିଜ ଅନୁଭୂତିରେ ଗୋଟେ ରଚନା କରିଛି। ଆଶା, ସମସ୍ତେ ଏହାକୁ ଦେଖିବେ, ପଢ଼ିବେ, ସବସ୍କ୍ରାଇବ୍ ବି କରିବେ ବୋଲି ମୋର ଆଶା। ମୃତ୍ୟୁ। ମୃତ୍ୟୁ ଏକ ଚିରନ୍ତନ ସତ୍ୟ, ଯାହାର ସ୍ଥାନ, କାଳ, ପାତ୍ର ସବୁ ନିର୍ଦ୍ଦିଷ୍ଟ ଓ ପୂର୍ବ ନିର୍ଦ୍ଧାରିତ। ସମୟ ଚକ୍ରରେ ଅନଭିଜ୍ଞ ପ୍ରାଣୀ ଏ ମଣିଷ କହେ ଯେ ସେ ତାକୁ ମାରିଦେଲା, ଡାକ୍ତର ଭୁଲ ଔଷଧ ଦେଲେ ବା ଭୁଲ ଇଞ୍ଜେକ୍ସନ ନର୍ସ ଦେଇଦେଲେ। ମାତ୍ର ଯେ ତାକୁ ଅତି ନିକଟରୁ ଦେଖିଛି, ସେ ଜାଣିଛି ସବୁ ଘଟଣା ଅଘଟଣା ଘଟି ଚାଲିବ। ସମୟରେ କାଳ ତାର ହାତ ପ୍ରସାରି କାହାକୁ ନେଇଯିବ। ସମୟର ଗତି ନିର୍ଦ୍ଧାରିତ, କାଳର ଦୃଷ୍ଟି ନିର୍ଦ୍ଧାରିତ। କାହାକୁ ସେ ନେବ, କେତେବେଳେ ନେବ, ଆଗରୁ ସେ ଲିପିବଦ୍ଧ ହୋଇଥାଏ। ମୃତ୍ୟୁ ଲଭନ୍ତି ନେତା, ସାଧାରଣ ଜନତା, ଧନୀ ମାନି, ମୁନି ଋଷି, ଦେବତା, ମାନବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ନେତା ଧନୀଙ୍କ ପାଇଁ କେତେ ଉପଚାର, କେତେ ଖର୍ଚ୍ଚ, କେତେ କୃତ୍ରିମତା, କିଏ କ'ଣ କେବେ ସଫଳ ହୋଇଛି? ଗରିବର ଉପଚାର ହୋଇ ବି ସଫଳତା ବା ବିଫଳତା। ଏକ ଅଦୃଶ୍ୟ ଶକ୍ତି ବଳରେ ସବୁ ସଂଘଟିତ। ଡାକ୍ତରମାନେ ବି ହାତ ଟେକିବେ, କହିବେ କି ସେ ଚିକିତ୍ସା କରିବେ, ମାତ୍ର ଜୀବନ ରଖିବା ତାଙ୍କ ନୁହଁ ଆୟତ୍ତ। ଓ ଏଇଟା ଅନେକ ଜାଗାରେ ସମସ୍ତେ କହିବାର ଆମେ ମଧ୍ୟ ଶୁଣିଅଛେ ଯେ ସେମାନେ ଚିକିତ୍ସା କଲାବେଳେ, ଯେତେବେଳେ ଜଣେ ମଣିଷ ତାର ଅତି ଅତି ଗୁରୁତର ଅବସ୍ଥାକୁ ଆସିଯାଇଥାଏ, ସେତେବେଳେ ସେ କହନ୍ତି, ମୁଁ ମୋ ପାରୁ ପର୍ଯ୍ୟନ୍ତ ଲାଗିଛି, କିନ୍ତୁ ଜୀବନ ରକ୍ଷା କରିବା ଭଗବାନଙ୍କର ଇଚ୍ଛା ବା ଭଗବାନ କରିପାରିବେ। ଆପଣମାନେ ସମସ୍ତେ ଈଶ୍ୱରକୁ ଡାକନ୍ତୁ, ସେ ଯଦି ରକ୍ଷା କରିବା କଥା ରକ୍ଷା କରିବେ, ମୁଁ ନିମିତ୍ତ ମାତ୍ର। ତେଣୁ ମୃତ୍ୟୁ ଏମିତି ଭାବରେ ସଂଗଠିତ ହୁଏ। ଆଶା ମୋର, ସମସ୍ତେ ଆପଣମାନେ ଏହି କବିତାଟାକୁ ପଢ଼ିବେ, ଦେଖିବେ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆସୋସିଏଟ୍ ପ୍ରଫେସର ଇନ୍ ବଟାନୀ, ମୋର ନିଜ ଅଭିଜ୍ଞତାରୁ ଏହାକୁ ରଚନା କରିଛି। ଏଇଟା ବହୁତ ଦିନ ତଳୁ ପ୍ରକାଶିତ ହୋଇଯାଇଛି। 2002 ମସିହାରୁ ଶ୍ଵେତ ସଂକେତରେ ପ୍ରକାଶିତ ହୋଇଛି। ଜୟ ଜଗନ୍ନାଥ।